जय जगन्नाथ नमस्कार पीहू क्रिएशन को समस्त स्वागत। आज मिता भाउजों घरे साधकिया अच्छे तेणु चलतु देखा केते आइटम होती कौन हो समस्त घरे तो पूरी बेला जाऊ कि आम के शीघ्र नुआ उपार गोटे पूरी बेलुचे चलतु देखा। से भगवान को जहाँ मागुंट मनोकामना पूर्ण हो। सुजी केक हाँ सी खाइले खाई तो कौन अच्छी जेटा मेन खाଇବା तो सरी जाइए छेना पोड़ एटा कि ना एटा कोनटा सुजीर कोन एटा भज गजा निमिकी एटे कौन ओडिशा राष्ट्रीय रसगोल्ला वाह आज तो पूरा जमीज ये तो कौन उखुड़ा चाउल भजा चूड़ा भजा काकरा पिठा सेऊ तरभुज रस अच्छा आम आड़े एटा चीनी आलू भी कहते आ कौन कौन अच्छे सब वाह सब गोटे जगह तरकारी पूरी और पूरी छणा बर्तमान संजय भाई भाउजों को खुआई दौरान भाउज पुणी रिटर्न गिफ्ट देदेला संजय भाई को। देखो केते सारा आइटम आम तो सका आज बहुत जिनस खाई भी पारिलु ना एत जिनस मौसी सजे देते प्लेट्रे। भाउज रेडी अच्छा आमर पूरी छणा स्टार्ट है किंतु पूरी बेलवाटा पर कह केमिति होता शीघ्र ये देख पूरी पड़ेगा चट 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 कि साउंड हो पूरी आमर दीपू भाई छाणुंट ये देखु केमी पूरी बेला होता शीघ्र समस्ते बेलना पट्टा बेलना बाड़ी रे बेलती परफेक्ट पूरा गोल को गोल होची आओ पूरा समान। देखु केते शीघ्र हो माने अटा दली करी गुली करदे तेल लगे करी बेलना पटा गोटे तले रखी दुई साइड पॉलिथिन मझे आम रखीदेलु गुला पुणी ऊपर चापीदेलु मस्त बहुत शीघ्र भी होची आ पूरा गोल गोल होची देखो केते गोल होची वाह। तेणु मास्टर माइंड हेले आमर विजय भाई ये हेले कार्तिक भाई ये हेले पंडा भाई पंडा भाई को तो समस्ते चिन्ह थो मोस्ट बैचलर पर्सन इन BHL त्रिची सुभाष ऊपर तो मेरा सुभाष आगे कि वाह के खुशी पूरे सबू जाक गोटे साइज रे घर भितर खाଇବା चलती छोट पिला निकी प्रतीक नवनीत आठे मौसी वाह एटा हला सबुठो भल पॉइंट दुई समुदुणी वर्तमान तांकर प्रेम टिके देखंतु दुई समुदुणी की खुई दौरान माने एमती बहुत कम देखा मिले देख वाह बहुत खुशी लगे आज बहुत दिन पर एमती संपर्क देखी। तेणु बर्तमान जिनी भाउज राणी भाउज मलय भाई समस्ते बर्तमान मिता भाउजों को खुआउछंती पिंकी नानी तार मन दुखरे खाई चलती ताकू किए दौना
ଏବେ ଆରମ୍ଭ ହେଇଗଲା ଉପରେ ଦ୍ୱିପହର ପାଇଁ ରୋଷେଇ ବସେଇ କାର୍ଯ୍ୟ ଦେଲେ ନା କୋଉ ଡାଲି ବସେଇଲେ ତଳେ ପ୍ରେସର ପୁରା କହିଲେ ଇଏ ହେଇଯିବ ଫିଟିଯିବ ନା କ'ଣ ସେଥିପାଇଁ ଆଉ ସେ 2 ଜଣ ଲାଗିଛନ୍ତି କଟାକଟିରେ। ଆଉ ଆମର ଅଲଗା ଭାଇମାନେ ସବୁ ଯାଇଛନ୍ତି ମାର୍କେଟିଂ। ଆମ ଭାଗ୍ୟକୁ ମିଳିଲା କଦଳୀ କାଟିବା ପାଇଁ। ମୁଁ ତାକୁ ପୁରା କଚ କରି କାଟି ପକେଇଲି। ଆଉ ରେଷ୍ଟ ଯେତିକି ରହିଲା ପଣ୍ଡା ଭାଇ ମାଉସୀ ତାକୁ ସବୁ କାଟୁଛନ୍ତି। ଏଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ମିତା ଭାଉଜ ସବୁ ଛଣାଛଣିରେ ବ୍ୟସ୍ତ। ମାଉସୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ସଞ୍ଜୟ ଭାଇ ଏଠି କ୍ଷୀରି ବସେଇଛନ୍ତି। ପତି ଭାଇ ଏବେ ପିଆଜ କାଟିବାରେ ବ୍ୟସ୍ତ, କିନ୍ତୁ ତାଙ୍କର ଆଜି ସ୍ପେଶାଲ ଛୁରୀ ଆସିନଥିବାରୁ ବାଛିଛ ବହୁତ ଧୀରେ ପ୍ରମାଣ ଧୀରେ ପାଇଁ ଯେ କାଟୁଥିଲେ। କାଟୁଛନ୍ତି ତାଙ୍କର ପ୍ରମାଣ ପିଙ୍କି ନାନୀ ଏଠି ଶାଗ ବାଛୁଛନ୍ତି। ବାହ, ମେନ୍ ଆଇଟମ୍ ଆସିଗଲା ବର୍ତ୍ତମାନ ମାଛ। ଆସିଲେ ଏବେ ପୁରା ପହଞ୍ଚିକି ଡାକି ଆଣିଲି ଗଲି ମଉସାଙ୍କ ସେବାଟେ ଧରିକି ଆଣିଲି ପଣ୍ଡା ବାପାଙ୍କୁ। ତାପରେ ଫେରେ ଏଡ଼ିଟ୍ କରି କାଟିଦବ। ଏଠି ତ ସବୁ ଆପଣ ଶୁଣିବେ, ମୁଁ ଆଉ କ'ଣ କହିବି। ଯେହେତୁ ରୋଷେଇ ପାଖରେ ଖରା ପଡ଼ୁଥିଲା, ସମସ୍ତେ ରୋଷେଇ କଲାବେଳେ ପିଙ୍କି ନାନୀ ତାର ଲାଗିଗଲେ ସଫା ପିଙ୍କି ନାନୀ କରିବା ଏଠି ପାଇଁ। ସଫା କରିବାରେ ବ୍ୟସ୍ତ। ଏବେ ରୋଷିଆ ଭଳିଆ ଲାଗିଲେ। ସଞ୍ଜୟ ଭାଇ ପୁରା ଫୁଲ୍ ବ୍ୟସ୍ତ ତାଙ୍କର କ୍ଷୀରି ପାଇଁ। ଏଇଟା ଶାଗର ଗୋଟେ ଆଇଟମ୍ ହେଉଛି। ସବୁ ପ୍ରକାର ପନିପରିବା ସେଥିରେ ପଡ଼ିଛି। ପଣ୍ଡା ଭାଇ ବସି ବସି ବିରକ୍ତ ହେଇଗଲେ, କହିଲେ କାଜୁ 2ଟା ଖାଇବା। ତେଣୁ ରୋଷିଆମାନଙ୍କର ବି ସିଫ୍ଟ ଚାଲିଛି, ଜଣେ ଗଲେ ଆଉ ଜଣେ। ଏଠି ଶାଗ ଚାଲୁଛି, ଏଠି ଆଉ ଗୋଟେ ଘଣ୍ଟ ପାଇଁ ପୁଣି ସବୁ ରେଡ଼ି ହେଇକି ଅଛି। ସେଟା ଓହ୍ଲେଇଲା ମାନେ ବି ବସିବ। ଏଠି ଦେଖନ୍ତୁ କ୍ଷୀରି କେମିତି ବସିଛି, ଫୁଟିଛି। ଏବେ କ୍ଷୀରି ଅଣ୍ଡର ପ୍ରୋସେସ୍। ଏଠି ଘର ଭିତରେ ବି ଆଉ ଭାଉଜମାନେ ବି ସବୁ ରୋଷେଇ କରୁଛନ୍ତି। ଏଠି ପନିର ଆଇଟମ୍ ଚାଲିଛି। ରାଣୀ ଭାଉଜ, ଜିନି ଭାଉଜ, ପିଙ୍କି ନାନୀ ଆଉ ସିଏ ଏଠି ଘର ଭିତରେ ରୋଷେଇ କରୁଛନ୍ତି। ମାଉସୀ କହିଲେ ନା ଆଉ ଲେଟ୍ କରିବାନି, ଏଥର ମାଛରେ ଲୁଣ, ହଳଦୀ, ଲଙ୍କା ସବୁ ଗୋଳେଇ ଦେବା। କାହିଁକିନା ଭେଜ୍ ତରକାରୀ ବହୁତ ଲୋକ ରୋଷେଇ କରୁଛନ୍ତି। ଆଇଁଷ ଏବେ ଆରମ୍ଭ କରିବା। ମାଉସୀ ତାଙ୍କର ଲୁଣ, ହଳଦୀ, ଲଙ୍କା ସବୁ ଗୋଳେଇ ଦେଲେ। ଏଇଠି ଯେତେବେଳେ ଭିଡ଼ିଓ କରିବେ ଏଡିଟିଂ କରିଦେବେ। ମୋର କାମ କରୁନଥିଲେ, ଫଟୋ ଉଠେଇଲା ବେଳକୁ ଖରାର ମାଛ ଧୁଇଲା ଲାଷ୍ଟ 2-3 ପିସ୍ ଗାଲରେ ହାତ ମାରି ଦେଇକି ଦେଖ କହିଲା ନା ସେଇଥିରେ କହୁଛୁ କହିଲା ଗୋଟେ ଏପ୍ରୋନ ମୋ ମୁଣ୍ଡରେ ଦିଅ ଖରା କାଟିଲାଣି ଗୋଟେ ଗାମଛା ଦେଖା ହୁଏ ଲାଷ୍ଟ କହୁଛୁ ସେ ସାୟାଟା ଗାର ବର୍ତ୍ତମାନ ମଳ ଭାଇଙ୍କ ନାଁରେ କମ୍ପ୍ଲେନ୍ ଚାଲିଛି। କାମ କରୁଛନ୍ତି କମ୍, ଫଟୋ ଉଠୁଛନ୍ତି ବେଶୀ। ଭିଡ଼ିଓ କରିବାର ସତ କଥା। ତେଣୁ ମଳ ଭାଇ ବି ତାକୁ ହସି ହସି ଏନ୍ଜୟ କରୁଛନ୍ତି। ଯାହା ହଉ ଏମିତି ହସ ଖୁସି ରହିଲେ କାମ ଲାଗିବ। ଏଟା କୋବି 65 ପାଇଁ ପୁଣି ପ୍ରିପେୟାର ଚାଲିଲା। ଏପଟେ ମାଛ ଛଣା ଚାଲିଛି। ଆଉ ଏତେ ମାଛ ଅଛି ଛାଣିବା ପାଇଁ। ମାଛ ଛଣା ସରିଗଲାଣି। ବାଃ, ମାଛ ଝାଲ ପୁରା ମସ୍ତ ଦେଖାଯାଉଛି। ଏବେ ଛୋଟ ପିଲାମାନେ ସବୁ ସ୍କୁଲରୁ ଆସିଗଲେ, ତାଙ୍କୁ ଦିଆ ହେଇଗଲା ଖାଇବା ପାଇଁ।
କିନ୍ତୁ ସେପଟେ ମାଛ ତରକାରୀ ଚାଲିଛି ସରି ନାହିଁ। ଏଇଟା ମାଛ ବେସର କଲର୍ ଯେମିତି ଅଛି ତ ପାଟିରୁ ଲାଳ ଗଡ଼ି ପଡ଼ିବ। ଆଉ ଏଇଟା ହେଲା ମାଛ ଝାଲ। ଏବେ କ'ଣ ଏଇଟା ବନ୍ଦ କରି ଦେଇଦେବା ନା ମାଉସୀ? ଏଇଟା ଏବେ କ'ଣ କରିବା? ବନ୍ଦ କରିଦେବା ନା? ପାଣି ଆଉ ଟିକେ ମରିବ ନା ତାହେଲେ ବଢ଼େ। ଏବେ ଫାଇନାଲି ଖାଇବା ଆରମ୍ଭ ହୋଇଗଲା। ଦୀପ ଭାଇ, ପତି ଭାଇ, ମଳୟ ଭାଇ, ବିଜୟ ଭାଇ ସବୁ ବସିକି ଖାଉଛନ୍ତି। ଏଠି ମାଉସୀ, ଭାଇ, ଭାଉଜ, ମଉସା ସବୁ ବସିଛନ୍ତି। ମୁଣ୍ଡଟା ଉପରକୁ ଆମ୍ବ ଗଛ ମୁଣ୍ଡଟା ଟେକ ତଳକୁ ମୁହଁ କରି ଖାଇଲେ ହବ। ଖାଉଛନ୍ତି। ହଁ, ଖାଇଲା ବେଳକୁ ମୁହଁ ଦେଖ ନା। ଆମ ସହିତ ଏତେ ସମୟ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏବେ ଆମର ଆଜିର ଦିନର ଭୋଜିଟି ବର୍ତ୍ତମାନ ସରିବା ପାଇଁ ଯାଉଛି। ସମସ୍ତେ ଖାଇକରି ନିଜ ଡ୍ୟୁଟି ଚାଲିବେ ଏବେ। ଜୟ ଜଗନ୍ନାଥ, ଧନ୍ୟବାଦ।